नमस्कार परवर्ती धूल एक्सप्रेस को स्वागत कुछ मिनट में प्रथम नजर पकेबा हेडलाइंस पर ओडिशार प्रथम आंटीजेन परीक्षा किट मेक इन ओडिशा रैपिड आंटीजेन किट आईएम कोवेजी को अनुमति देला आईसीएमआर भुवनेश्वर इमजेनेक्स इंडिया लिमिटेड प्रस्तुत करछि किट भुवनेश्वर केबिन गैंग मुख्य बुबु जेना गिरफ तीन मास परे बुबु को पाइला नायपली थाना पुलिस सात दिनिया रिमांड पाई कोर्ट रे आवेदन करिवो कमिश्नरेट पुलिस पूर्वरु गैंग रो सात जन सदस्य गिरफ कोको को नहीं के जंगले छोड़ा जाइथिबा कोको सस्मितांकर नुहे बोली पशु तत्वविद कहिबा परे उठला प्रश्न कुआडे गला सस्मितांको कोको प्रश्न घेरे वन विभाग राजधानी रे पुणी अभिनव उपाय रे गहना लूट बरजात्री बेसरासी पल्लवी मंडपरु गहना भर्ती बैग नहीं लुटेरा छु सीसीटीवी फुटेज रे कैद हेला दृश्य लुट रे जने नाबालक और जने व्यक्ति संप्रक्त थिबा अभिजोग राज्य निर्वाचन कमिशन को फेरा देला बीजेपी शासक दल पई काम करछंती सरकारी अधिकारी निर्वाचनी प्रचार करछंती सरकारी बाबू तदंत सहित कार्यानुष्ठान दाबी कला बीजेपी ओडिशा ओपन इंटरनेशनल बैडमिंटन टूर्नामेंट रे चमकिले ओडिया झियो सेतुपर्णा मिक्स डबल्स क्वार्टर रे आरके साहा और आर जयसवाल को हराई सेमी रे प्रवेश कले प्रथम ओडिया भावे सेतुपर्णा को मिली ए सफलता पाद कौन जाणीपा आगु सड़क दुर्घटना रे चली गला पाद कुनी कुनी पाद रे भुई छुईबा आगु गोड़ हरैला आठ मास रो शिशु कटक एसीबी प्लास्टिक सर्जरी चली चिकित्सा साहाज्य पई बापा का निवेदन देखिबा कुनी पोर करुण कहानी बुलेटिन आरंभ करिबा बड़ खबर फेब्रुआरी एक रु खोल श्रीमंदिर पुरी श्रीमंदिर खोल फेब्रुआरी एक तारीख रु कारण 31 तारीख पर्यंत लगी कोरोना कटक फेब्रुआरी पहलू जगा दर्शन करें श्रद्धा छतीसा निजोग पैठ पर पुरी जिलापा सूचना पूर्वपरी प्रति रविवार किंतु बंद रीमंदिर कोविड कटक भितरे दर्शन करेंगे भक्त आरटीपीसीआर रिपोर्ट टीकार दुईट डोज प्रमाणपत्र देखा बाध्यतामूलक चारिदिन भितर आरटीपीसीआर नेगेटिव रिपोर्ट देखा श्रीमंदिर जापारे श्रद्धालु पूर्व भली पश्चिम द्वार दे प्रवेश करिवे पुरी सहरवासी एभली किछि सूचना आसी पहुंची कि छतीसा निजोग गुरुत्वपूर्ण बैठक बैठक पर पुरी जिलापालक सूचना कि जगा दर्शन करें श्रद्धालु फेब्रुआरी एक रु कारण जनवरी 31 पर्यंत लगी कटक भक्त को जगा दर्शन बंद रही किंतु फेब्रुआरी एक रु पुणि थे खोल श्रीमंदिर किंतु पूर्वपरी जो कोरोना कटकणा बा कोविड गाइडलाइन जहाँ रही थिला कि आरटीपीसीआर रिपोर्ट बाध्यतामूलक देखाइबा एवं ता सहित डबल डोज टीकार जो रिपोर्ट रही देखा बाध्यतामूलक अनेपटे पश्चिम द्वार दे प्रवेश करें पुरी सहरवासी दर्शन पई एवं पूर्वपरी रविवार जगा दर्शन बंद रहा नियम बा कटकणा ता पुणि थे दोहरा जाइछि किंतु परिवर्तन एतिकि कि जनवरी 31 पर्यंत जगा दर्शन बंद रही अर्थात श्रीमंदिर बंद रही श्रद्धालु फेब्रुआरी एक तारीख रु सुजोग पुणी थे मिल जगार दर्शन पर आलोक आशुतोष रही प्रतिनिधि आलोक निहाती भाव में बहुत दिन प्रतीक्षा कारण देखो नुआ वर्ष तो श्रद्धा मैंने दर्शन कर पारे ना जगार आशीष टी नहीं पारे ना केवल पति तपावन को देख मन पूरेवा कथा कितु एवं पुणी थे कटक कोहल कराई फेब्रुआरी एक रु पूर्वपरी श्रीमंदिर खोल कितु कटक कौन सब लग जा निहाती भाव में नीलिमा देखु साढ़े चार कोटी ओडिया तथा विश्व में समस्त जगन्नाथ प्रेमी गोटे खुशी खबर कारण श्रीमंदिर फेब्रुआरी एक तारीख ठारू ही खोल और जो कथ आप पचारे पूर्व भि जो भि कटका आप देखु जमी पूर्व भि जो भक्त श्रद्धा मैंने आसवे से कोविड टीकार दुईट डोज नहीं प्रमाणपत्र कि चारिदिन भितर आरटीपीसीआर नेगेटिव रिपोर्ट ताकूर धरिकी आने और से ही एक तारिख ठू से ही कटका बलबत्तर रोक कोविड कटका बड़ कथ हूँ रविवार दिन जो भाई भाव पूर्व भि रविवार बंद रखा श्रीमंदिर को सानिटाइज करने चलित थर फेब्रुआरी एक तारिख ठू जिते श्रीमंदिर खोल ठीक से ही ढांचे से ही अनुपात रविवार ही श्रीमंदिर को बंद रखा सानिटाइज कर
ଏବଂ ବଡ କଥା ହଉଛି ଆପଣ ଜାଣିଥିଲେ ଅନେକ ଗୁଡ଼ିଏ ନିଷ୍ପତ୍ତି ଆସିଛି କିନ୍ତୁ ବାସ୍ତବିକ ସମୟ କେତେଟା ସକାଳ ଯେଉଁଭଳି ଭାବେ ପୂର୍ବ ଭଳି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲା ଯାଉଥିଲା ସେହି ସମୟରେ ଯାହା ଅନୁମାନ କରାଯାଉଛି ସେହି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ହିଁ ଶ୍ରୀମନ୍ଦିର ଖୋଲାଯିବ ଭକ୍ତ ଶ୍ରଦ୍ଧାଳୁ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ କିନ୍ତୁ ପୁରାପୁରି କୋଭିଡ କଟକଣା ମାନିବାକୁ ପଡିବ ଆପଣ ଜାଣିଛନ୍ତି ମୁହଁରେ ମାସ୍କ ପିନ୍ଧିବାକୁ ପଡିବ ସୋସିଆଲ ଡିଷ୍ଟାନ୍ସିଂ ମାନିବାକୁ ପଡିବ ତ ନିଶ୍ଚିତ ଭାବରେ କିନ୍ତୁ ବଡ କଥା ହଉଛି ବିଶେଷ ପର୍ବପର୍ବାଣୀ ମାନଙ୍କରେ ଯେଉଁଭଳି ଭାବେ ପୂର୍ବରୁ ଶ୍ରୀମନ୍ଦିର ବନ୍ଦ ରହୁଥିଲା ସେହିଭଳି ଭାବରେ ମଧ୍ୟ ବିଶେଷ ପର୍ବପର୍ବାଣୀ ମାନଙ୍କରେ ଶ୍ରୀମନ୍ଦିର ବନ୍ଦ ରହିବ ଆପଣ ଦେଖନ୍ତୁ ଫେବୃଆରୀ 2 ତାରିଖରେ ମହାପ୍ରଭୁଙ୍କର ପଦ୍ମବେଶ ଏବଂ ଫେବୃଆରୀ 5 ତାରିଖରେ ମହାପ୍ରଭୁଙ୍କ ସରସ୍ୱତୀ ପୂଜା ଫେବୃଆରୀ 7 ତାରିଖରେ ଆମେ କହିପାରିବା ଚନ୍ଦ୍ରଭାଗା ବୁଡ ଏହି 3ଟି ଦିନ ମାନଙ୍କରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି କାହିଁକିନା ଫେବୃଆରୀ 5 ତାରିଖରେ ସରସ୍ୱତୀ ପୂଜା ଦିନ 3 ରଥର 3ଟି କାଠକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଅନୁକୂଳ କରାଯିବ ତ ସେହିଦିନ ଶ୍ରୀମନ୍ଦିର ଖୋଲାଯିବ କି ବନ୍ଦ କରାଯିବ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କିନ୍ତୁ ପୁରୀ ଜିଲ୍ଲାପାଳ ସମର୍ଥ ଗୁଣା ସିଧାସଳଖ କହିଛନ୍ତି ବିଶେଷ ପର୍ବପର୍ବାଣୀ ମାନଙ୍କରେ କୋଭିଡର ସଂକ୍ରମଣକୁ ଦୃଷ୍ଟିରେ ରଖି ଏବଂ ଅତ୍ୟଧିକ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରକୁ ବନ୍ଦ ରଖାଯିବ କିନ୍ତୁ ଆମେ କହିପାରିବା ସବୁଠୁ କିନ୍ତୁ ବଡ ଖବର ଏଇଟା ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ଖୁସିର ଖବର କାରଣ ପୂର୍ବ ଛତିଶ ନିଯୋଗ ନିଷ୍ପତ୍ତି ମୁତାବକ ଜାନୁଆରୀ 10 ତାରିଖଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିଛି କିନ୍ତୁ ଆମେ କହିବା ବିଭିନ୍ନ ସ୍ତରରୁ ନୀଳିମା ଦାବି ହଉଥିଲା ଆପଣ ଯେମିତି ଜାଣନ୍ତି ଭକ୍ତଙ୍କ ଠାରୁ ଆରମ୍ଭ କରି ସେବାୟତ ଶ୍ରୀ ଜଗନ୍ନାଥଙ୍କର ଆବାହକ ଏବଂ ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଜଡିତ ଯେଉଁ କ୍ଷୁଦ୍ର ବ୍ୟବସାୟୀ ମାନେ ଅଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଅଛନ୍ତି ସେମାନେ ମଧ୍ୟ ବାରମ୍ବାର ଦାବି କରିଥିଲେ ଯଦି 30-ସ୍ତରୀୟ ପଞ୍ଚାୟତ ନିର୍ବାଚନ କରୋନା ସମୟରେ ହେଇପାରୁଛି ଯଦି ସପିଂ ମଲ୍ ଖୋଲା ହଉଛି ଯଦି ପରିବା ମାର୍କେଟ ଖୋଲା ହଉଛି ଶ୍ରୀମନ୍ଦିର କଣ ପାଇଁ ଖୋଲାଯିବ ନାହିଁ ନିଷ୍ପତ୍ତି ନିଆଗଲା କି ଆଲୋ କି ଶ୍ରୀମନ୍ଦିର ତ ଖୋଲିବ କିନ୍ତୁ ପୂର୍ବପରି କରୋନା କଟକଣା ରହିବ କୋଭିଡ ଗାଇଡଲାଇନ୍ ମାନିବାକୁ ପଡିବ ଉଭୟ ଭକ୍ତ ଏବଂ ସେବାୟତଙ୍କୁ ଫେବୃଆରୀ 1ରୁ ଦର୍ଶନ କରିପାରିବେ ଭକ୍ତ କିନ୍ତୁ ଯେଉଁମାନେ ଦର୍ଶନ କରିବା ପାଇଁ ଚାହିଁବେ ସେମାନଙ୍କୁ RT-PCR ଟେଷ୍ଟ ରିପୋର୍ଟ ଏବଂ ତା ସହିତ ଡବଲ ଡୋଜ୍ ଟିକାର ଯେଉଁ ରହିଛି ରିପୋର୍ଟ ତାକୁ ଦେଖାଇବାକୁ ପଡ଼ିବ ମୁହଁରେ ମାସ୍କ ମଧ୍ୟ ଲଗାଇବାକୁ ପଡ଼ିବ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବାକୁ ପଡ଼ିବ କିନ୍ତୁ ତା ସହିତ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି କି ଛତିଶା ନିଯୋଗରେ ଯାହା ବୈଠକ ହୋଇଛି କି ବିଶେଷ ପର୍ବପର୍ବାଣୀରେ ଅର୍ଥାତ୍ ଯେଉଁଦିନ ବେଶୀ ଗହଳି ହେବାର ସମ୍ଭାବନା ଥିବ ସେହିଦିନ କିନ୍ତୁ ମନ୍ଦିର ବା ଦର୍ଶନ ବନ୍ଦ ରହିବ ବୋଲି ଯାହା ସୂଚନା ରହିଛି ନିହାତି ଭାବରେ ଅଗଣିତ ଯେଉଁମାନେ ରହିଥିଲେ ଜଗନ୍ନାଥ ପ୍ରେମୀ ରହିଥିଲେ ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ଆଶ୍ୱସ୍ତିର ଖବର କି ଆଉ ବେଶୀ ଦିନ ନୁହେଁ କି ଜଗାଠାରୁ ସେମାନେ ଦୂରରେ ରହିବେ ଜଗାର ଦର୍ଶନଠାରୁ ଦୂରେଇ ରହିବେ ଜଗାର ଦର୍ଶନ ମିଳିବ ଶ୍ରଦ୍ଧାଳୁମାନେ ସେ ସୁଯୋଗ ପାଇବେ ମହାପ୍ରଭୁଙ୍କର ଆଶିଷ ଲାଭ କରିବେ ଧନ୍ୟବାଦ ଆଲୋକ କି ରେଖଲାମ ପ୍ରତିନିଧି ଆଲୋକ ଆଶୁତୋଷ ଆସିବା ପରବର୍ତ୍ତୀ ଖବରକୁ ଓଡ଼ିଶାର ପ୍ରଥମ ଆଣ୍ଟିଜେନ୍ ପରୀକ୍ଷା କିଟ୍ ଓଡ଼ିଶା ପ୍ରସ୍ତୁତ ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ଅନୁମତି ଦେଲା ICMR ମେକ୍ ଇନ୍ ଓଡ଼ିଶା ରାପିଡ୍ ଆଣ୍ଟିଜେନ୍ କିଟ୍ IMCOV AG ମିଳିଲା ଅନୁମତି ଭୁବନେଶ୍ୱର ଏମ୍ଜେନେକ୍ସ ଇଣ୍ଡିଆ ଲିମିଟେଡ୍ ପ୍ରସ୍ତୁତ କରିଛି ଏହି କିଟ୍ ଭୁବନେଶ୍ୱର RMRC ଏମ୍ଜେନେକ୍ସ ଇଣ୍ଡିଆର ମିଳିତ ଉଦ୍ୟମରେ ତିଆରି ହେଉଛି କିଟ୍ଟି କିଟ୍କୁ କାଲି ICMR ଅନୁମୋଦନ ଦେଇଛି ବୋଲି କହିଛନ୍ତି RMRC ନିର୍ଦ୍ଦେଶିକା 2 ମାସରେ କିଟ୍ ବଜାରରେ ମିଳିବ କହିଲେ ଏମ୍ଜେନେକ୍ସ CEO ଗିରଫ ହେଲା କେବିଏନ୍ ଗ୍ରୁପ୍ ମୁଖ୍ୟ ବୁବୁ ଜେନା ବୁବୁକୁ ଭୁବନେଶ୍ୱରରୁ ଗିରଫ କଲା ପୁଲିସ ବୁବୁଠାରୁ ଏକ ଖଣ୍ଡା ଜବତ କରିଛି ନୟାପଲ୍ଲୀ ପୁଲିସ କେବିଏନ୍ ଗ୍ରୁପ୍ର ଏପର୍ଯ୍ୟନ୍ତ ମୋଟ 8 ଜଣ ଗିରଫ ହୋଇଥିବା ବେଳେ ଭିଡ଼ିଓରେ ଥିବା ଅନ୍ୟମାନଙ୍କୁ ଚିହ୍ନଟ କରି ଖୋଜୁଛି ପୁଲିସ ଧରା ହେଲା ଗ୍ୟାଙ୍ଗ ଲିଡର ପୁଲିସ କବ୍ଜାରେ ବୁବୁ ଲାଗିବ ଦଫା 110 ବହୁଚର୍ଚ୍ଚିତ କେବିଏନ୍ ଗ୍ରୁପ୍ର ଭିଡ଼ିଓ ଭାଇରାଲ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୁବୁ ଓରଫ ଦେବୀପ୍ରସାଦ ଜେନାଙ୍କୁ ଗିରଫ କରିଛି ନୟାପଲ୍ଲୀ ପୁଲିସ ଗତ 3 ମାସ ହେଲା ବୁବୁ ଫେରାର ଥିବାବେଳେ ବୁବୁକୁ ଖୋଜି ନାକେଦମ ହୋଇଥିଲା ପୁଲିସ ହତ୍ୟା ପାଇଁ ଉଦ୍ୟମ କରିଥିବା ଏକ ମାମଲାରେ ବୁବୁ ୱାଣ୍ଟେଡ୍ ଥିଲେ ମଧ୍ୟ ବୁବୁ ଧରାପଡ଼ୁନଥିଲା ଏବେ ବୁବୁର ଗିରଫଦାରୀ ପରେ ତା ନାଁରେ ଥିବା ପୁରୁଣା ମାମଲାଗୁଡ଼ିକର ଯାଞ୍ଚ କରୁଛି ପୁଲିସ ଦେବୀପ୍ରସାଦ ଜେନା ଆଲିଆସ୍ ବୁବୁ ସେଇଦିନଠାରୁ ସିଏ ଫେରାର ଥିଲେ ତାଙ୍କ ନାଁରେ ଆଗରୁ ମଧ୍ୟ ବିଭିନ୍ନ କେସ୍ ଥିଲା ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ ଆଗରୁ ଗୋଟେ 307 କେସ୍ରେ ସିଏ ୱାଣ୍ଟେଡ଼୍ ମଧ୍ୟ ଥିଲେ ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଆଜି ଅଟକ ରଖିଛି ତାଙ୍କୁ ଆମେ ତାଙ୍କ ନାଁରେ ଯେତେ ବି କେସ୍ ଅଛି ସେଇ କେସ୍ରେ ଗିରଫ କରିବୁ ଏବଂ ରିମାଣ୍ଡ ଦେବୁ ଏବଂ ତାଙ୍କୁ ଆମେ 7 ଦିନ ପାଇଁ ମାନ୍ୟବର ନ୍ୟାୟାଳୟକୁ ରେୟାର କରିବୁ ଏଇ ଯେଉଁ ଭିଡ଼ିଓ କେସ୍ରେ ଅନ୍ୟାନ୍ୟ ଯେଉଁ ଯୁବକମାନେ ଥିଲେ ପ୍ରାୟ ସମସ୍ତଙ୍କର ଆଇଡ଼େଣ୍ଟିଟି ଜଣାପଡ଼ିଯାଇଛି ସେଥିମଧ୍ୟରୁ ଏବେ ମଧ୍ୟ କିଛି ଫେରାର ଅଛନ୍ତି
यांकु इंटरोगेशन कला परे अन्य मानंकर लोकेशन स्थिति इत्यादि जना पड़ला परे बाकी मानको मध्य आमे से केस रे गिरफ करिवु एवं ए जो बुबु धरा पड़ी जंती तांको ठारु गोटे खंडा जबत करा हिची एवं जो जो जागा गुड़ा करे से माने वीडियो शो करथिले डिस्प्ले हेतिला सोशल मीडिया रे सेई सब जागा गुड़ा को मध्य आमे तांको आवश्यकता पड़े नहीं कि जीव तांको आमे 110 मध्य देबु अधिक पचराउचरा पई बुबु को 7 दिन रिमांड रे आनिबाको पुलिस योजना करथुवा बेले 110 रे लगा जीव तफा एपरी कि आवश्यक पड़िले वीडियो शूटिंग करितबा स्पॉट वेरिफिकेशन करिवो पुलिस आमे कहुचे जे सीआरपीसी रा 110 कथा कहुचु ताको आगे सब एक्जुटी मास्टर करथिले जेहेतु आम कटक भुवनेश्वर जो कमिश्नरेट सिस्टम अच्छी ओडिशा रे सेमाने को वर्तमान एसीबी माने बा एडिशनल कमिश्नर पुलिस सेमानको एक्जुट क्षमता दिखाई केवल छोट अपराधी को एगुटा आनी ताको जदि आमे आकु 110 प्रयोग करिबा ता बदले जदि आमे देखिबा जोडा कथा आमे आलोचना करथिले ताहाले सेमाने जो माने अर्थनैतिक अपराध करचंती बा गोटे जीवन संगे खेळुचंती सेमानको जदि आमे गिरफ करि परिबा ताहाले आमे जानि परिबा जे जो शर्त सब अच्छी सीआरपीसी सेक्शन 110 अनुसार से गुड़िक निश्चित तार सुफल मिलिबो केवीएन ग्रुप विरोध रे मारणास्त्र धरी वीडियो वायरल करबा एवं लोकंकु भयभीत करबा अभिचोक होइथिला एही मामला रे पूर्वरु गैंग रो 7 जन गिरफ होइथिले बुबुकु पचराउचरा करी अन्य फेरार अभिचुक्तंकु ट्रैप करबा को पुलिस योजना करछि भुवनेश्वरु कैमरा पर्सन सनातनक सह रोशन रथंक रिपोर्ट अर्गस न्यूज कोको नेके उद्धार होता कोको सस्मिता कोको नुहे पशु तत्वविद जहाँ घने बद से नहीं कि गले सांत्वना देखते मुझे देखी पारि नंबर भी देखते डॉक्टर सी नहीं कि भलरे रखिबे मु जानि छी से माने कहले अपन व्यस्त होवंतनी अपन जेबे भी चाहिबे आसी के देखि परिबे त सबुड बड भूल करचंती कि से फेरी आसला बोली कहि कि जो आउ गोटे चढैटी को धरै चंती वन विभाग को एबे ता पछरे कोन सत्य सत्य आमे जानिया को चाहौ छु सत्य कहु छी के कुआडे गला सस्मितांक कोको तुळसीपुर स्थित सस्मितांक बासभवनरु वन विभाग नेइथिबा कोको कुआडे गला नंदनकानन छाड़ कही भुवनेश्वर पात्रपड़ा जंगल में कहीं छड़गला मिलता सुआ जदि कोको नुहे ताल सस्मिता कोको कुआडे गला भलकर देखत ए भिजुआल को गोटे है कोको हजापर विज्ञापन देखते सस्मिता आउ वन विभाग उद्धार पर जंगल में छाड़बार भिजुआल दुईट भितर भिन्नता कहते पशु तत्वविद कोकोर जो मालिकाणी जी थी सी कोको विषय तो प्रथम बड़ भूल कले विषय से रखिले मीडिया रे देले से हजिला बोली सबुठ बड़ भूल कर कि सी फेरी आसला बोली कही कि जो आउ गोटे चढ़ईटी को धरई चंती वन विभाग को एबे ता पछरे कौन सत्य सत्य आम जानिया को चाहूँ कोको को नहीं वन विभाग और पक्षीप्रेमी सस्मिता कड़ी जदि वन विभाग जंगल में छाड़ सुआ कोको नुहे तेज सस्मिता सुआ फेर आने को दावी कर समाजसेवी और शिक्षाविद वन विभाग दुआही दौंती आईन रईन हो जीवर सुरक्षापी किंतु जितेबाद से सुक पक्षीटी सुआटी आसिकी घर घर परेश बाहर वर्तमान से जीवित रहीपर तो कारण सी बाहर खाइबा शिखिनी अलग पक्षी मानु निज जीवन बचेवा शिखिनी तेणु आम दाबी जनाऊु सरकार मानवीय डीएफओ सीटी डिजन मध्यम मुख्यमंत्री को हस्तक्षेप करूँ तुरंत पालनकर्ती गत जनवरी 5 तारीख में कटक तुलसीपुर स्थित मधुसूदन नगर अंचल सस्मिता बेहरा कोको निखोज हो जाता एने से विभिन्न मध्यम विज्ञापन देते लिफलेट बांटी 5000 टंकार पुरस्कार राशि घोषणा करते कुआखाई नदी केशुरा निकट पूर्णिमा मंदिर निकटर जड़े व्यक्ति कोको को उद्धार कर संपुक्त मालिकाणी को हस्तांतर करते खबर पाई सस्मिता घर को जा कोको को उद्धार कर नहीं जाता वन विभाग आईन बनाम भाबाबेग आगे भाबाबेगर पराजय होता हेले एबे कोको को नहीं जो प्रश्न उठी तार उत्तर क्या पाखे भुवनेश्वर कविता स्वाई और कटकु इमरान खान का रिपोर्ट अर्गस न्यूज खबर जारी रहा समय चेक ब्रेक रहा ब्रेक स्वागत
ନୂଆ ଗ୍ରୁପ ନୂଆ ଟ୍ରିକ୍ ଏଥର ଟାର୍ଗେଟରେ ବାହାଘର ମଣ୍ଡପ ବରଯାତ୍ରୀ ସହିତ ଆସି କନ୍ୟା ଘରୁ 2 ଲକ୍ଷ ଟଙ୍କାର ସୁନା ଗହଣା ଥିବା ଭ୍ୟାନିଟି ଲୁଟି ନେଇଛନ୍ତି ଲୁଟେରା। ଏନେଇ ଶହୀଦନଗର ଥାନାରେ ମାମଲା ଦାୟର ହୋଇଥିବା ବେଳେ ଘଟଣାର 4 ଦିନ ପରେ ବି ପୋଲିସର ହାତ ଖାଲି। ରାଜଧାନୀରେ ନୂଆ ଲୁଟେରା ଗ୍ୟାଙ୍ଗ ବରଯାତ୍ରୀ ସହ ପଶିଲେ କନ୍ୟା ଘରୁ ସବୁ ଲୁଟି ନେଲେ। ନୂଆ ଉପାୟରେ ମେଡିସିନ ଦୋକାନରୁ ଲୁଟ୍ କରୁଥିବା ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ପୋଲିସ ନାକେଦମ ହେବା ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ଲୁଟେରା ଗ୍ରୁପ। ଗ୍ୟାଙ୍ଗରେ ଅଛନ୍ତି ଜଣେ ଯୁବକ ଓ ଜଣେ ନାବାଳକ। ଗତ 23 ତାରିଖରେ କେଶୁରା ନିକଟରେ ଥିବା ଏକ କଲ୍ୟାଣ ମଣ୍ଡପରେ ଚାଲିଥିବା ବାହାଘରର ସିସିଟିଭି ଫୁଟେଜ୍ ଉପରେ ନଜର ପକାନ୍ତୁ। ଜଣେ ଯୁବକ ଆସି ଏପଟ ସେପଟ ହେବା ସହ ସମସ୍ତଙ୍କ ସହ କଥା ମିଳାମିଶା କରୁଛନ୍ତି। ଏହାରି ଭିତରେ ଜଣେ ନାବାଳକ 2 ଲକ୍ଷ ଟଙ୍କା ସୁନା ଗହଣା ଥିବା ଭ୍ୟାନିଟି ଧରି ବାହାରି ଆସୁଛି। ପରେ ଦୁଇଜଣ ବାହାଘର ସ୍ଥଳରୁ ଚମ୍ପଟ ମାରୁଛନ୍ତି। ଭଉଣୀ ଗୋଟେ ଛୋଟ ଛୁଆଟା ଧରିଦେଲେ ସେମାନେ ସେ ଛୁଆଟା ଯେତେବେଳେ କାନ୍ଦିକି ଆଉ ସେ ଟିକେ ବାହାରକୁ ପଳେଇବାଛି, ମାନେ ସେ ଗେଟ୍ ପଙ୍କୁ ପଳେଇଆଛି, ତା ପାଖରେ ସୁନା ଗହଣା ଥିଲା, ସେ ବ୍ୟାଗ୍ଟା ତାକୁ ଗୋଟେ ପିଲା ଉଠେଇ ନେଇ ପଳେଇ ଯାଇଛି ଆଉ। ତ ସିସି କ୍ୟାମେରାରେ ଯାହା ଆମେ ଦେଖିଲୁ, ସିଏ ଛୋଟ ପିଲାଟେ 10-12 ବର୍ଷ ପିଲା ହବ, ଆଉ ତାକୁ ଗୋଟେ ଗାଇଡ୍ କରୁଛି, ସେ ବି 30-40 ବର୍ଷର ଲୋକଟା। 23 ତାରିଖରେ ଚୋରି ହେବା ପରେ 24 ତାରିଖରେ ଶହୀଦନଗର ଥାନାରେ ଏତଲା ଦେଇଥିଲେ ଅଭିଯୋଗକାରୀ। ହେଲେ ପୋଲିସ ଏତଲା ରଖିବାର 4 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ସେପଟେ ପୋଲିସ ଠିକ୍ ଭାବେ ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି ଚୋରିର ଶିକାର ହୋଇଥିବା ବ୍ୟକ୍ତି। ତେବେ ମାମଲାକୁ ଦେଖି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଉଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଶହୀଦନଗର ଥାନାରେ ଗୋଟିଏ ବିବାହ ମଣ୍ଡପରେ ଚୋରି ସମ୍ବନ୍ଧିତ ମାମଲା ରୁଜୁ ହୋଇଛି, ପୋଲିସ ତଦନ୍ତ କରୁଛି। ଯେଉଁ ସିସିଟିଭି ଫୁଟେଜ ଆସିଛି ସେଥିରେ ଗୋଟିଏ କମ୍ ଉଚ୍ଚତାର ପିଲା ଦେଖାଯାଉଛି। ସିସିଟିଭିକୁ ଦେଖିକି ସାବାଳକ ନାବାଳକ କହିବା ଆମ ପକ୍ଷରେ ସମ୍ଭବପର ନୁହେଁ। ରାଜଧାନୀ ଭୁବନେଶ୍ୱରରେ ଏବେ ପ୍ରତିଦିନ ନୂଆ ନୂଆ ତରିକାରେ ଲୋକଙ୍କୁ ଲୁଟୁଛନ୍ତି ଲୁଟେରା। କିଛି ମାମଲାରେ ପୋଲିସକୁ ସଫଳତା ମିଳିଥିବା ବେଳେ ଆଉ କିଛି ମାମଲାରେ ପୋଲିସର ହାତ ଖାଲି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଜ୍ୟ ନିର୍ବାଚନ କମିଶନକୁ ଫେରାଦେଲା ବିଜେପି। ସରକାରୀ ଅଧିକାରୀ ଶାସକ ଦଳ ପାଇଁ ନିର୍ବାଚନୀ ପ୍ରଚାର ଓ କାର୍ଯ୍ୟକ୍ରମ କରୁଛନ୍ତି, ଏଭଳି ଅଭିଯୋଗ ଆଣିଛି ବିଜେପି ଟିମ୍। ପୋଲସରା ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ସରକାରୀ ଅଫିସକୁ ବିଜେଡି ଅଫିସ କରିଛନ୍ତି। ଟିକେଟ୍ ବଣ୍ଟନ, ପ୍ରଚାର ନିଷ୍ପତ୍ତି ସହିତ ବିନା ଟେଣ୍ଡରରେ ଖଣି ବଣ୍ଟନ ନିଷ୍ପତ୍ତି ନେଉଛନ୍ତି ତହସିଲଦାର। ସେହିପରି ମାଲକାନଗିରି କାଲିମେଳା ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରୀନା କାବାସୀ ଅପହରଣ କଥା ବି ଦଳ ଉଠାଇଛି। ଘଟଣାରେ ହୋମଗାର୍ଡ ସୁଜିତ ସ୍ୱାଇଁଙ୍କ ଆକାଉଣ୍ଟରୁ ରୀନାଙ୍କ ବାପାଙ୍କ ଆକାଉଣ୍ଟକୁ ଯାଇଛି 10 ଲକ୍ଷ ଟଙ୍କା। ଅର୍ଥାତ୍ ସରକାରୀ ଅଧିକାରୀ ହୋଇ ବି ଜାଣିଶୁଣି ବିଜେପି ପ୍ରାର୍ଥୀଙ୍କୁ ପ୍ରଲୋଭନ ସହିତ ଧମକାଉଥିବା ଅଭିଯୋଗ ଆଣିଛି ବିଜେପି। ସେପରି ଆଠମଲ୍ଲିକ କିଷାନନଗର ବ୍ଲକ ଅଧ୍ୟକ୍ଷା ବବିତା ପ୍ରଧାନ ଓ ବିଡିଓ ନିଜ ଜିଲ୍ଲାରେ ଜାନୁଆରୀ 26ରେ ପତାକା ଉତ୍ତୋଳନ କରିଛନ୍ତି, କିନ୍ତୁ ନିୟମ ଅନୁଯାୟୀ ନିଜ ଜିଲ୍ଲାରେ କୌଣସି ସରକାରୀ ଅଧିକାରୀ ପତାକା ଉତ୍ତୋଳନ କରିପାରିବେ ନାହିଁ। ଅନ୍ୟପଟେ ଚିକିଟିର ପାତ୍ରପୁର ବ୍ଲକ ଆଙ୍କୁଳି ପଞ୍ଚାୟତରେ ଏକ ମାତ୍ର ପ୍ରାର୍ଥୀ ନମିତା ନାୟକ ଜିତିଥିଲେ ମଧ୍ୟ ବିଡିଓ ଚଞ୍ଚକତା କରି ପ୍ରାର୍ଥୀପତ୍ର ଚୋରିର ବାହାନା କରି ଆଉଥରେ ନିର୍ବାଚନ କରୁଥିବା ଅଭିଯୋଗ ଆଣିଛି ବିଜେପି। ଏସବୁ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଜେପି ପକ୍ଷରୁ ଦାବି ହୋଇଛି। ଦେଖନ୍ତୁ, ଆମେ ବିଭିନ୍ନ ଅଭିଯୋଗ ଧରିକି ଆସିଥିଲୁ କେଉଁଭଳି ଭାବରେ ସରକାରୀ ଅଫିସରମାନେ ଏଇଠି ବିଜୁ ଜନତା ଦଳର କାମ କରୁଛନ୍ତି, ନିର୍ବାଚନ ସମୟରେ ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି, ଅନୈତିକ କାମ କରୁଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ଭୋଟ କରିବା ଦାୟିତ୍ୱରେ ଲାଗିଛନ୍ତି। ଏଠି ମାଲକାନଗିରିର କାଲିମେଳା 2 ନମ୍ବର ଜୋନ୍ରେ ଆମର ଯେଉଁ ପ୍ରାର୍ଥୀ ରୀନା କାବାସୀ ଅପହରଣ କଥା ଆପଣମାନେ ଜାଣିଛନ୍ତି, ସେଥିରେ ହୋମଗାର୍ଡ ସୁଧୀର ସ୍ୱାଇଁ ତାଙ୍କ ନିଜ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ରୀନା କାବାସୀଙ୍କ ପିତାଙ୍କୁ ଦେଇଛନ୍ତି। ସଟଲ୍ କୋର୍ଟରେ ଚମକିଲେ କଟକ କ୍ୱିନ୍। ଓଡ଼ିଶା ଓପନ୍ ଇଣ୍ଟରନ୍ୟାସନାଲ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ସେମିରେ ଖେଳିବେ ଶ୍ୱେତପର୍ଣ୍ଣା। ପ୍ରଥମ ଓଡ଼ିଆ ମହିଳା ଭାବେ ସୁପର 100 ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟର ସେମିରେ ଶ୍ୱେତପର୍ଣ୍ଣା ନିଜକୁ ସାମିଲ କରିପାରିଛନ୍ତି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଶ୍ୱେତପର୍ଣ୍ଣା ଓ ବାଲକେଶ୍ୱରୀଙ୍କ ଯୋଡ଼ି ଦେଖାଉଛନ୍ତି ଜଲୱା। ସଟଲ୍ କୋର୍ଟରେ ଚମକିଲେ କଟକ କ୍ୱିନ୍। ଓଡ଼ିଶା ଓପନ୍ ଇଣ୍ଟରନ୍ୟାସନାଲ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ସେମିରେ ଶ୍ୱେତପର୍ଣ୍ଣା। ପ୍ରଥମ ଓଡ଼ିଆ ମହିଳା ଭାବେ ସୁପର 100 ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟର
ସେମିରେ ସ୍ୱତପର୍ଣ୍ଣା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଖେଳାଯାଉଥିବା ଓଡ଼ିଶା ଓପନ ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଚମକିଲେ ଓଡ଼ିଆ ଝିଅ ସ୍ୱତପର୍ଣ୍ଣା। ମିକ୍ସଡ ଡବଲ କ୍ୱାର୍ଟର ଫାଇନାଲରେ ବାଲକେଶରୀ ଯାଦବଙ୍କ ସହ ଆର୍କେ ଶାହା ଓ ଆର୍ ଜେଏସ୍ ୱାଲଙ୍କୁ ପରାସ୍ତ କଲେ। 21-12 ସେଟ୍ରେ ମ୍ୟାଚ୍ ଜିତି ସେମିଫାଇନାଲକୁ ପ୍ରବେଶ କରିଛନ୍ତି ସ୍ୱତପର୍ଣ୍ଣା ଓ ବାଲକେଶରୀଙ୍କ ଯୋଡ଼ି। ଏହି ସଫଳତା ପରେ ସ୍ୱତପର୍ଣ୍ଣାକୁ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କ ବଡ଼ ଭଉଣୀ ତଥା ଇଣ୍ଟରନ୍ୟାସନାଲ ପ୍ଲେୟାର ଋତୁପର୍ଣ୍ଣା ପଣ୍ଡା। ଋତୁପର୍ଣ୍ଣା ପଣ୍ଡା ବି ଚମକୁଛନ୍ତି କୋର୍ଟରେ। ମହିଳା ଡବଲ୍ସରେ ଦେଶର ରାଙ୍କ 2ରେ ଅଛନ୍ତି ଋତୁପର୍ଣ୍ଣା। ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଗୋଟେ ବଡ଼ ଭଉଣୀ ହିସାବରେ। ଆଟ୍ ଦ ଏଜ୍ ଅଫ୍ 16 ସେ ପ୍ରଥମ ଓଡ଼ିଆ ମହିଳା ବ୍ୟାଡମିଣ୍ଟନ ଖେଳାଳି ହିସାବରେ ବିରବ୍ଲେଭ୍ ସୁପର 100 ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ପହଞ୍ଚିଥିବାରୁ ଆଉ ମୋର ଶୁଭେଚ୍ଛା ଆଉ ସବୁବେଳେ ତା ସହିତ ରହିଛି ଆଉ ସେ ଆଗକୁ ବହୁତ ଭଲ ଖେଳୁ ମୁଁ ଆଶା କରୁଛି। ଗତକାଲି କ୍ୱାର୍ଟର ଫାଇନାଲରେ ଆଶିଷ ଓ ପ୍ରାଜଲଙ୍କ ଯୋଡ଼ିକୁ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ ସ୍ୱତପର୍ଣ୍ଣା ଓ ବାଲକେଶରୀଙ୍କ ଯୋଡ଼ି। ନିକଟରେ ଶେଷ ହୋଇଥିବା ସୟଦ ମୋଦି ସୁପର 300 କ୍ୱାର୍ଟରରେ ବି ପହଞ୍ଚିଥିଲେ ସ୍ୱତପର୍ଣ୍ଣା। ପ୍ରଥମ ଓଡ଼ିଆ ଝିଅ ଭାବେ ଏହି ସଫଳତା ହାସଲ କରିଛନ୍ତି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜନ୍ମ ହେବା ପରେ ବାପା ମା ଭାବିଥିଲେ ପିଲାଟି ବଡ଼ ହେବ ଏବଂ ଦୌଡ଼ିବ, କୁନି କୁନି ପାଦରେ ଚାଲିକରି ଭୂଇଁ ଛୁଇଁବ। ହେଲେ ଏସବୁ ସ୍ୱପ୍ନକୁ ଚୁର୍ମାର କରିଦେଲା ଏକ ସଡ଼କ ଦୁର୍ଘଟଣା। ଏଥିରେ 8 ମାସର କୁନି ପୁଅର ମା ଆରପାରିକୁ ଚାଲିଯାଇଥିବା ବେଳେ କୁନି ପୁଅ ତାର 2ଟି ଗୋଡ଼କୁ ହରାଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅଞ୍ଚଳରେ ଏହି କୁନି ପୁଅର ଚିକିତ୍ସା ଏବେ କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ଚାଲିଛି। ଦେଖନ୍ତୁ 8 ମାସର ଏ କୁନି ପୁଅର କରୁଣ କାହାଣୀ। ଟିକେ ନଜର ପକାନ୍ତୁ ଏହି କୋମଳମତୀ ଶିଶୁ ଉପରେ। ବୟସ ମାତ୍ର 8 ମାସ। ଜନ୍ମ ହେବା ପରେ ବାପା ମା ଭାବିଥିଲେ ପୁଅଟି ତାର କୁନି କୁନି ପାଦରେ ଚାଲି ଭୂଇଁ ମାପିବ। ହେଲେ ଏହି ସବୁ ସ୍ୱପ୍ନକୁ ଚୁର୍ମାର କରିଦେଲା ସଡ଼କ ଦୁର୍ଘଟଣା। ଏଥିରେ କୁନି ପୁଅର ମା ଆରପାରିକୁ ଚାଲିଯାଇଥିବା ବେଳେ ଛୋଟ ପିଲାଟି ତାର 2ଟି ଗୋଡ଼କୁ ହରେଇ ବସିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପାହାଡ଼ଗୁଡ଼ି ଗାଁର ଅନନ୍ତ କୁମାର ମହାନ୍ତଙ୍କର 2ଟି ଝିଅ ପରେ ଏକମାତ୍ର ପୁଅ ଜନ୍ମ ନେଇଥିଲା। ଅନିଲ ପେଶାରେ ଜଣେ ଡ୍ରାଇଭର, ନିଜର 3 ସନ୍ତାନକୁ ନେଇ ଦୁଃଖେ ସୁଖେ ନିଜର ଜୀବନ ବିତାଉଥିଲେ। ହେଲେ କିଏ ଜାଣିଥିଲା ତାଙ୍କର ଏହି ଛୋଟିଆ ହସଖୁସି ଘର ସଂସାର ଉପରେ ବିପଦ ଓ ଦୁଃଖର କଳାପାହାଡ଼ ମାଡ଼ି ଆସିବ। ଗତବର୍ଷ ଡିସେମ୍ବର ମାସରେ ଅନିଲଙ୍କ ପତ୍ନୀ ମମତା ନିଜ ବାପଘରକୁ ଯିବାବେଳେ ବାରିପଦା ବମ୍ବେ ଛକଠାରେ ଏକ ଲୁହାପଥର ବୋଝେଇ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏଥିରେ କୁନି ପୁଅର ଗୋଟିଏ ଗୋଡ଼ ଛିଣ୍ଡି ଯାଇଥିବା ବେଳେ ଅନ୍ୟଟି ଗୁରୁତର ହୋଇଯାଇଥିଲା। ପ୍ରଥମେ ମୟୂରଭଞ୍ଜ ଓ ପରେ କଟକ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିଲା। ସେ ରାସ୍ତା ସାଇଡ୍ ଛିଡ଼ା ହୋଇଥିଲେ 7-8 ମିଟର ଭିତରେ, ତ ଆଇରନ୍ ବୋଝେ ଗୋଟେ ଟ୍ରକ୍ ଯାଇକି ସେ ତାର ମା ଆଉ ପିଲା ଆଉ ତା ମାମୁଁ ଛିଡ଼ା ହୋଇଥିଲେ, ତ ସେ ବାଡ଼େଇଲା, ତାର ମାଆର ସେଇଠି ଡେଥ୍ ହୋଇଗଲା। ଆଉ ପିଲାର ଗୋଟେ ରାଇଟ୍ ସାଇଡ୍ ଗୋଡ଼ ସେଇଠି କଟି ଯାଇଥିଲା, ଆଉ ଗୋଟେ ଲାଗିକି ଥିଲା ଯେଉଁଟା, ସେଇଟା ଏଠି ମେଡ଼ିକାଲ ଆଣିଲା ପରେ 4-5 ଦିନ ପରେ ସେ ବି କଟା ହେଲା। ଆଉ ତାର ମାମୁଁଙ୍କୁ ବି କଟକ ରେଫର କରିଥିଲେ, ସେ ହେବ 10 ଦିନ କେତେ ହେବ ଡିସଚାର୍ଜ ହୋଇକି ଘରକୁ ଯାଇଛନ୍ତି। ସେପଟେ ଏହି କୁନି ପୁଅର ଦୁଃଖର ସାହାରା ହୋଇ ମେଡ଼ିକାଲରେ ତାର ଯତ୍ନ ନେଉଛନ୍ତି ସମାଜସେବୀ ତଥା ମା ଭାଗବତୀ ଫାଉଣ୍ଡେସନ ଅଧ୍ୟକ୍ଷା ପାୟଲ ପ୍ରିୟଦର୍ଶନୀ ନାୟକ। କୁନି ପିଲାର ଖାଇବାଠାରୁ ଆରମ୍ଭ କରି ତାକୁ ଆବଶ୍ୟକୀୟ ମୁତାବକ ରକ୍ତ ଯୋଗାଇ ଦେଉଛନ୍ତି ସମାଜସେବୀ ପାୟଲ। ଅନ୍ୟପଟେ କୁନି ପୁଅର ଚିକିତ୍ସା ଏବେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଚାଲୁଛି। ଅଧିକାଂଶ ବିରଳ ପ୍ଲାଷ୍ଟିକ ସର୍ଜରୀକୁ ସଫଳତା ସହ ଅସ୍ତ୍ରୋପଚାର କରିଥିବା ବିଭାଗୀୟ ମୁଖ୍ୟ ଡାକ୍ତର ବିଭୂତି ଭୂଷଣ ନାୟକଙ୍କ ତତ୍ତ୍ୱାବଧାନରେ ଏହି କୁନି ପୁଅର ଚିକିତ୍ସା ଚାଲିଛି। 2ଟା ଗୋଡ଼ ହରାଇବା ଫଳରେ ପେସେଣ୍ଟ ବର୍ତ୍ତମାନ ତ କ୍ରିପିଲ୍ଡ ହୋଇଗଲା, କିନ୍ତୁ ଯେଉଁଠି କଟିଛି ଅର୍ଥୋପେଡ଼ିକ ଡିପାର୍ଟମେଣ୍ଟରେ ତାର ଆମ୍ପୁଟେସନ୍ ହୋଇଛି, ସେ ଷ୍ଟମ୍ପରେ ଏପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ଉଣ୍ଡ ଅଛି, ଯେଉଁଟାକୁ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ଶୁଖେଇବାକୁ ପଡ଼ିବ। ଆମ ଡିପାର୍ଟମେଣ୍ଟରେ 10 ଦିନ ହେଲାଣି ଛୁଆ ଅଛି, ଆମେ ତାକୁ ପ୍ରିପାରେସନ୍ କରିଛୁ, ଓଟି ପାଇଁ ପ୍ରସ୍ତୁତ କରିଛୁ, ତା'ର କେତେବେଳେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ଟିକିଏ ଡିଲେ ହେଉଛି, ତାକୁ ପ୍ରୋବାବ୍ଲି ନେକ୍ସଟ ଓଟିରେ ଆମେ ଗ୍ରାଫ୍ଟିଂ ପାଇଁ ନେବୁ। ତା'ର ଯେତିକି ବଡ଼ ଉଣ୍ଡ ଅଛି ତା ପାଇଁ ବି ସ୍କିନ୍ ସେତିକି ନାହିଁ, ଟିକେ ଚ୍ୟାଲେଞ୍ଜ ରହିବ, କିନ୍ତୁ ମ୍ୟାନେଜ୍ ହୋଇଯିବ। ସାର୍ ଫୋନ୍ କଲେ, ଆମର ଡକ୍ଟର ଜିବିତେଶ ସାର୍ ଫୋନ୍ କଲେ ଏବଂ 4-5 ଜଣ ମ୍ୟାଡ଼ାମ୍ ଫୋନ୍ କଲେ,
ଏଇ ଛୁଆଟା ବିଷୟ ନେଇକି ତାପରେ ମୁଁ ଆଉ ରହିପାରିଲିନି ବାଧ୍ୟ ହେଇକି ଆସିଲି କାମ ବ୍ୟସ୍ତ ଥିଲି ଆସିକି ପହଞ୍ଚିଲି ଦେଖିଲା ଆସକୁ ମୁଁ ତାକୁ ଧରିଲି କାନ୍ଦ ଲାଗିଲା ଦୁଃଖ ଲାଗିଲା ସେଠୁ ମୁଁ ଗୋଟେ ଶପଥ କଲି ଯେ ନାହିଁ ଆପଣ ଚିନ୍ତା କରନ୍ତୁନି ଏ ପିଲା ଭଲ ହେଲା ପର୍ଯ୍ୟନ୍ତ ମୁଁ ବ୍ଲଡ଼ ପୁରା ସଫିସିଏଣ୍ଟ ଦେବି ଏବଂ ତା'ର ଖାଇବା ପିଇବା ସବୁ ବନ୍ଦୋବସ୍ତ କରିବି ଯେଉଁ ପର୍ଯ୍ୟନ୍ତ ଭଲ ନହେଇଛି ଏଇଠି ରହିବ ମୁଁ ତାକୁ ସାହାଯ୍ୟ କରିବି ଏହି କୁନି ପୁଅକୁ ଯଦି ଆପଣ ବି ସାହାଯ୍ୟ କରିବାକୁ ଚାହାନ୍ତି ତେବେ ପୁଅର ବାପା ଅନିଲ କୁମାର ମହାନ୍ତଙ୍କର ଏହି ନମ୍ବରରେ ଯୋଗାଯୋଗ ଏବଂ ଆକାଉଣ୍ଟରେ ପଇସା ପଠାଇପାରିବେ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସମୟ ହୋଇଛି ବୁଲେଟିନ୍ କରି ରଖିବା ନମସ୍କାର।